नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथ बलभद्र सुभद्रा चक्ररूपिणे ब्रह्मधारुस्वरूपाय चतुर्धामूर्ते नमः। जय जय जगन्नाथ, जय जय जगन्नाथ, जय जय जगन्नाथ। कोटि ओडियार मौड़मणि कोटि कैवल्यनाथ प्रभु श्री जगन्नाथଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡପଦ ଜଣାଇ ମୁଁ ଆପଣମାନଙ୍କୁ ଦେଖାଉଛି ସେହି ଅପୂର୍ବ ଦିବ୍ୟ ଦେବଦୁର୍ଲଭ ଆରତିର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆରତି ନୀତି ଚାଲିଅଛି। ଏହି ଦିବ୍ୟ ଆରତିକୁ ଦର୍ଶନ କରିବା ପାଇଁ ଦେବତାମାନେ ମଧ୍ୟ ଅପେକ୍ଷା କରି ରହିଥାନ୍ତି। ବର୍ତ୍ତମାନ ସେହି ଅପୂର୍ବ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଗଜବେଶ ପରେ ଏହି ଆରତି ଅନୁଷ୍ଠିତ ହେଉଅଛି। ଏହି ଆରତିକୁ ଯିଏ ଦର୍ଶନ କରେ ତାର ସମସ୍ତ ଆରତ ନାଶ ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ଦୀପಂ ଜ୍ୟୋତି ପରମ ବ୍ରହ୍ମଂ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ ଦୀପಂ ଜ୍ୟୋତି ହରିତ ପାପମ୍ ସନ୍ଧ୍ୟା ଦୀପಂ ନମସ୍ତୁତେ। ଏହି ଦିବ୍ୟ ଜ୍ୟୋତି ଦ୍ୱାରା ସେବକ ମହୋଦୟ ପ୍ରଭୁଙ୍କର ଆରତି କାର୍ଯ୍ୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏହି ଅପୂର୍ବ ଦୃଶ୍ୟକୁ। ଆସନ୍ତୁ ପ୍ରଭୁଙ୍କ ନିକଟରେ କିଛି ସ୍ତୁତି ପ୍ରାର୍ଥନା କରି ଏହି ଆରତିର ଦିବ୍ୟ ଦୃଶ୍ୟକୁ ଦେଖି ନିଜ ଚର୍ମ ଚକ୍ଷୁକୁ ପବିତ୍ର କରିବା। देवाधिदेव भगवान् कामपाल नमस्तुते। नमो अनन्ताय शेषाय साक्षाद्रामाय ते नमः। धराधराय पुण्याय सुधाम्ने क्षीरपाणये सहस्रशीरसे नित्यं नमः संकर्षणाय च। कदाचित् कालिन्दितटविपिनसङ्गीतकररो मुदाभिरी नारी वदनकमलस्वादमधिप रमा शम्भु ब्रह्मासुरपति गणेशार्दितपदो जगन्नाथः स्वामी नयनपथगामी भवतु मे। नीलाद्री कन्दरानन्दी मन्दरालयवन्दितं वन्दे बन्दारुमन्दारम् इन्दिरामन्दिरं ध्याये ब्रह्माण्डनीलनिलजतनुः रत्नसिंहासनस्थं मध्ये भद्रदात्री रुचिरुचिरतरः भाग्यदात्री सुभद्रा। वन्दे कामपालं धवलपरतनुं लाङ्गलं जस्यपाणं श्रीलक्ष्मी रेवती प्रेम निवस सदा ब्रह्मदारु स्मरामि। सुदर्शनं महाज्वलं कोटिसूर्य समुत्तेज चक्रराज प्रणामित्यं सुदर्शनाय ते नमः। जय जय जगन्नाथ, जय जय चतुर्धा विग्रह, जय जय श्री मदन मोहन ठाकुर। आपण माने देखुचंती ଯଥାକ୍ରମେ ପ୍ରଭୁ ଜଗନ୍ନାଥ ବଳଭଦ୍ର ଚତୁର୍ଦ୍ଧା ବିଗ୍ରହଙ୍କର ଆରତି ବିଭିନ୍ନ ଉପଚାରରେ ଚାଲିଅଛି। ଆହା, କି ଅପୂର୍ବ ଦିବ୍ୟ ଏ ଆରତି, କି ଦିବ୍ୟ ଦୁର୍ଲଭ ଏ ହାତୀ ବେଶ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହିସବୁ ବେଶ ଦିବ୍ୟ ଅଟେ। ଦିବ୍ୟ ଅଟେ ତାଙ୍କର ଆରତି, ଦିବ୍ୟ ଅଟେ ତାଙ୍କର ବେଶ। ଗୀତାରେ ଭଗବାନ କହିଛନ୍ତି ଜନ୍ମ କର୍ମ ଚମେ ଦିବ୍ୟମ୍ ମେବଂ ବେଦ ତତ୍ତ୍ୱତଃ। ଅର୍ଥାତ୍ ଭଗବାନଙ୍କର ଜନ୍ମ ଦିବ୍ୟ, କର୍ମ ଦିବ୍ୟ, ଆରତି ଦିବ୍ୟ, ବେଶ ଦିବ୍ୟ। ଆହା, ସତରେ ପ୍ରଭୁ ଆପଣଙ୍କର ବେଶ ଦିବ୍ୟ, ଆଳତି ଦିବ୍ୟ, ଆପଣ ଦିବ୍ୟ, ଆପଣ ଦିବ୍ୟ ଦିବ୍ୟ ଦିବ୍ୟ। ଏ ହେଉଛି ଗଜାନନ ବେଶ। ଅର୍ଥାତ୍ ଜଗନ୍ନାଥ ଆଜି ଗଣପତି ବେଶରେ ପୂଜା ପାଉଛନ୍ତି। ଗଣେଶ ହେଉଛନ୍ତି ଆଦ୍ୟ ପୂଜ୍ୟ ଦେବତା, ଅଗ୍ରପୂଜ୍ୟ ଦେବତା, ସେ ବିଘ୍ନହର୍ତ୍ତା। ଏହି ଗଣେଶ ରୂପରେ ଆଜି ପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜିଠାରୁ ପ୍ରଭୁଙ୍କର ଯାତ୍ରାର ଅୟମାରମ୍ଭ ହେଲା। ଆଜି ସ୍ନାନଯାତ୍ରା, ପରେ ଗୁଣ୍ଡିଚା ଯାତ୍ରା, ପୁଣି ବାହୁଡ଼ା ଯାତ୍ରା, ପରେ ସୁନାବେଶ, ପୁଣି ଅଧରପଣା ନୀଳାଦ୍ରି ବିଜେ ଆଦି ସମସ୍ତ ଯାତ୍ରାର ସମସ୍ତ ବିଘ୍ନକୁ ହରଣ କରି ସେହି ଯାତ୍ରାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗଣେଶ ଭାବରେ ପୂଜା କରାଯାଉଛି ଏବଂ ସମସ୍ତ ଯାତ୍ରାର ମଙ୍ଗଳ କାମନା ମଧ୍ୟ ଏଠି କରାଯାଉଛି। ଆହା, କି ଅପୂର୍ବ ମନଲୋଭା ଏ ହାତୀ ବେଶ। ସତେ କି ଦୁଇଟି ମତ୍ତ ହାତୀ ଆସି ବସିଛନ୍ତି ଏହି ମଞ୍ଚ ଉପରେ। କି ଅପୂର୍ବ! ଗୋଟିଏ ଧଳା ହାତୀ, ଗୋଟିଏ କଳା ହାତୀ ବସିଛନ୍ତି, ଖାଉଛନ୍ତି, ଏଠି ଆରତିରେ ପୂଜା ପାଉଛନ୍ତି ବିଭିନ୍ନ ଉପଚାରରେ। ଆହା ହା ହା ହା, କି ଦୃଶ୍ୟ, କି ମନଲୋଭା ଏ ଦୃଶ୍ୟ। ପ୍ରଭୁ ଗାଧୋଇଲେ, ପରେ ବେଶ ହେଲେ, ପରେ ଭୋଜନ କରୁଛନ୍ତି। କ'ଣ ଭୋଜନ କରୁଛନ୍ତି ନା ବିଭିନ୍ନ ପ୍ରକାର ଫଳ, ମିଠା, ପିଠା ଇତ୍ୟାଦି ସେ ଗ୍ରହଣ କରୁଛନ୍ତି। ସବୁଦିନେ ମନ୍ଦିର ଭିତରେ ପ୍ରଭୁ ଭୋଜନ କରୁଥିଲେ। ଆଜି ବାହାରେ ଅର୍ଥାତ୍ ସର୍ବ ସମ୍ମୁଖରେ ପ୍ରଭୁ ଭୋଜନ କରୁଛନ୍ତି। ପ୍ରଭୁ କହୁଛନ୍ତି, ରେ ମଣିଷ ଦେଖ, ମୁଁ ମଧ୍ୟ ତୋ ପରି ଗାଧୋଉଛି, ବେଶ ହେଉଛି, ଖାଉଛି। ଏହିସବୁ ଲୋକାଚାରର କଥା ଆମେ ଜଗନ୍ନାଥ ସଂସ୍କୃତିରୁ ଶିଖିଥାଉ। ନିଦାଘର ଗ୍ରୀଷ୍ମ ତେଜରେ ଅତିଷ୍ଠ ହୋଇ ସେଥିରୁ ଶୀତଳତା ପାଇବା ପାଇଁ ପ୍ରଭୁ ସୁଶୀତଳ ଜଳରେ ସ୍ନାନ କଲେ। ଅପୂର୍ବ ଦିବ୍ୟ ମନୋଲୋଭା ବେଶରେ ସଜେଇ ହୋଇ ବର୍ତ୍ତମାନ ସେ ଭୋଜନ କରୁଛନ୍ତି।
ଏହି ଦିବ୍ୟ ନୈବେଦ୍ୟର ଦୃଶ୍ୟ ଆପଣ ମାନେ ଦେଖିପାରୁଥିବେ କିପରି ବିଭିନ୍ନ ଉପଚାରରେ ନୈବେଦ୍ୟ ଅର୍ପଣ କରାଯାଉଛି। ଆହା କି ମନଲୋଭା ଦୃଶ୍ୟ। ଆଖି ଫେରୁନାହିଁ, ନୟନରେ ପଲକ ପଡ଼ୁନାହିଁ। ସତେଅବା ପଲକ ପଡ଼ିଲେ ସେହି ଅପୂର୍ବ ଦୃଶ୍ୟ ଆଖି ସାମ୍ନାରୁ ଉଭେଇଯିବ। କାଳେ ଆମେ କିଛି ଛାଡ଼ିଦେବା, ଦେଖିପାରିବା ନାହିଁ। ସେଥିପାଇଁ ଆଖିରେ ପଲକ ପଡ଼ୁନାହିଁ। ପ୍ରଭୁ ଯେପରି ଅପଲକ ନୟନରେ ଭକ୍ତଙ୍କୁ ଚାହିଁଛନ୍ତି, ଭକ୍ତ ମଧ୍ୟ ଠିକ୍ ସେହିପରି ଅପଲକ ନୟନରେ ପ୍ରଭୁଙ୍କୁ ଚାହିଁ ରହିଛି। ଆପଣ ଦେଖିପାରୁଥିବେ ଦିବ୍ୟ ଭୋଗର ଏହି ଯେଉଁ ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ରଖାଯାଇଛି। ସୁସ୍ୱାଦୁ ପୋଡ଼ପିଠା ଯାହା ଭଗବାନଙ୍କ ନିକଟରେ ଭୋଗ ଲାଗୁଛି। ଇଏ ହେଉଛି ଆମ୍ବ ଏବଂ ପେଢ଼ା, ସୁଲଳିତ ପେଢ଼ା ପ୍ରଭୁଙ୍କର। ବିଭିନ୍ନ ପ୍ରକାର ମିଷ୍ଟାନରେ ପ୍ରଭୁଙ୍କର ବର୍ତ୍ତମାନ ଭୋଗ ଲାଗି ହେଉଛି। ପ୍ରଭୁ 56 ପ୍ରକାର ଭୋଗ ଖାଇଲା ବାଲା ସେ। ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥ ସକାଳେ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ବାଳ ଭୋଗ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଇତ୍ୟାଦିରେ 56 ପ୍ରକାର ବ୍ୟଞ୍ଜନ ସେ ଖାଇଥାନ୍ତି। ବର୍ତ୍ତମାନ ପ୍ରଭୁଙ୍କର ଭୋଗ ନୀତି ବଢ଼ିଯାଇଛି। ବର୍ତ୍ତମାନ ଭୋଗ ଆରତି ଅନୁଷ୍ଠିତ ହେଉଛନ୍ତି। ଭୋଗ ପରରେ ଏହି ଆରତୀକୁ ଭୋଗ ଆରତୀ କୁହାଯାଏ। ଏହି ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଥିଲେ। ସମୟ ତ ସରି ଆସିଲାଣି। ହେ ପ୍ରଭୁ, କୋଟି ଓଡ଼ିଆର ମୌଡ଼ମଣି, କୋଟି ବ୍ରହ୍ମାଣ୍ଡ ପାଳକ, ହେ ପ୍ରଭୁ, ଆପଣଙ୍କ ନିକଟରେ ଆଜି ଅଧମ ଗୋଟିଏ ଅଳି କରୁଛି। ଏ ସମଗ୍ର ବିଶ୍ୱବାସୀଙ୍କୁ ସୁଖରେ, ଶାନ୍ତିରେ, ସମୃଦ୍ଧିର ସହିତ ରଖିଥାଅ ହେ ପ୍ରଭୁ। ଭାଇଚାରା କିପରି ଅତୁଟ ରହୁ, ସମସ୍ତ ବିଶ୍ୱବାସୀ ଏକ ହୁଅନ୍ତୁ ଏବଂ ଆମର ଏହି ଉତ୍କଳବାସୀଙ୍କୁ ଆପଣ ନିଜ ଶଙ୍ଖରେ ପୂରାଇ ଚକ୍ର ଅଢ଼ୁଆଳ କରି ରଖିଥାନ୍ତୁ। ହେ ମହାବାହୁ, ହେ ଜଗତର ନାଥ, ଏତିକି ପ୍ରାର୍ଥନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚ